ନଥିଲା ଏତେ କିଛି ତାକୁ ଶକ୍ତି ବି ଆସୁନଥିଲା ସେ ଗଲା ବାହାରେ ମୁଁ କହିଲି ଏଠି ତୋତେ ତୋର ବଳ ନା ତୁ କଣ କରିଯିବୁ ବାହାରେ ଯାଇକି କେତେ ଜଣ ମରୁଛନ୍ତି ସିଆଡେ ଯାଇକି ତୁ କି କାମ କରିପାରିବୁ ଏଠି ତୁ ଇଆଡେ ସିଆଡେ ପଡେ ହାବୁଡେ ହଉଛୁ କହିଲି ଧୀରେନ୍ ସଭା ସୁନ୍ଦର କଣ ଗଙ୍ଗା ଭାଇ ସିଏ ଗାଁରେ ହିଁ ଥିଲେ ଆଉ ଦି ତିନିଟା ସାଙ୍ଗ ହେଇକି ତିନି ଜଣ ଯାଇଛନ୍ତି ସେମାନେ ଗୁଆ ଯିବୁ ବୋଲି ବାହାରିଥିଲେ ମୁଁ ହେଲେ ସେମାନେ ଗଲେ ଟ୍ରେନ୍ରେ କେମିତି ଗଲେ ନ ଗଲେ ଆମେ ସେଟା ଜାଣିନୁ ତିନି ଜଣ ଗଲା ଭିତରେ ସେ ଲୋକଟା ତିନି ଦିନ ହେଲା ପରେ ତାର ପୋଲିସ ଷ୍ଟେସନ ଆମର ଅଡ଼ବା ଥାନାରୁ ଗୋଟେ ସେକେଣ୍ଡ ଅଫିସର ଜଣେଇଲେ ଯେ ଏମିତି ଏମିତି ତାର ଆଧାର କାର୍ଡ ଆସିଛି ସେ ମରିଯାଇଛି ବୋଲି ଇନଫର୍ମେସନ ଦେଲେ ତାପରେ ଆମେ କନଫର୍ମ ହେଲୁନି ସେ ମରିଛି କି ନ ମରିଛି ଆମେ ଜାଣିନୁ ତାପରେ କିଛି ସମୟ ପରେ ସରପଞ୍ଚ ମାଧ୍ୟମରେ ଆମେ ଜାଣିଲୁ ଯେ ସେ ଲୋକଟା ମରିଯାଇଛି ତାର ଫଟୋ ବି ଆମେ ପାଇଲୁ ହେଲେ ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେ ଗରିବ ଫ୍ୟାମିଲି ଲୋକ ତାର କୌଣସି ସାହା ନାହିଁ କୌଣସି ଲୋକ ତାକୁ ସାହାଯ୍ୟ କରିବା ଲୋକ ନାହାନ୍ତି ଆଉ ସେ ମୋଡ଼ ବି ଏପଟକୁ ପହଞ୍ଚି ପାରିବ ନାହିଁ ତେଣୁକରି ସରକାର ଟିକେ ସାହାଯ୍ୟ କଲେ ସବୁଠୁ ବେଟର ହବ ମୁଁ ସେତିକି ହିଁ ଚାହୁଁଛି ଆଉ କିଛି ନାହିଁ ଗ୍ରାମ ମଝି କିରିମ୍ବା ଆଜ୍ଞା ଆମର ଏଇଠି କାମ ନଥିଲା ସତ୍ତ୍ୱେ ପିଲାମାନେ ଯାହାନ୍ତି କାମ ଦାମ ପାଇଁ ତିନି ଜଣ ପିଲା ଯାଉଥିଲେ ଦୁଇ ଜଣ ପିଲାମାନେ ସେଇ ଟ୍ରେନ୍ରେ ବସିଥିଲେ ସେ ସେତେବେଳକୁ ଟିକେ ତାର ପାଗଳା ମନଟା ଆସିଲା ତା ଭିତରେ ପାଗଳା ମନରେ ସେ ପହଞ୍ଚିଲା ଜାଗାକୁ ସେ ଜାଗାରୁ ସେ କୁଆଡେ ଦୌଡ଼ିଲା କ'ଣ ହେଲା ଏ ପିଲା ଦୁଇ ଜଣ ଖୋଜିଲେ ପାଇଲେନି ସେମାନେ ଫୋନ୍ କଲେ ଗ୍ରାମ ଲୋକ ଫୋନ୍ ଶୁଣିଲେ ନାଇଁ ପିଲା ହଜିଛି ତଦନ୍ତ କରାଗଲା ଯେ ନାହିଁ ପିଲା ମିଳୁନି ତାପରେ ତାର ଆଧାର କାର୍ଡ କଣ ଥିଲା କିସ ଥିଲା ପୁଲିସ ଷ୍ଟେସନରୁ ସରପଞ୍ଚ ପାଖକୁ ଖବର ଗଲା ଦମାଦା ପଞ୍ଚାୟତ ସରପଞ୍ଚ ଏଇଠି ଆମକୁ ଗ୍ରାମବାସୀ ତାକୁ କହିଲେ ନାଇଁ ସେ ଗଙ୍ଗାମଣିକୁ କଣ ମରିଯାଇଛି ଥାନାରେ ରିପୋର୍ଟ ଆସିଛି ଏହା କହିବା ସତ୍ତ୍ୱେ ଆମେ ଗାଁ ଲୋକ ଜାଣିଲୁ ସରପଞ୍ଚ ଜରିଆରେ ଆମେ ଚାହୁଁଛୁ ଅନୁରୋଧ କରୁଛୁ ସେ ଏଇ ଗରିବ ନିରୀହ ପରିବାର ସେ ପିଲାମାନଙ୍କୁ ସେ ମାଆକୁ କିଛି ସରକାର ତରଫରୁ ସାହାଯ୍ୟ କରିବେ ଏବଂ ସେ ଯୋଉ ମଢ଼ ଅଛି ସେ ମଢ଼ ମଧ୍ୟ ଗାଁକୁ ପହଞ୍ଚାଇବେ ବୋଲି ମୋର ଅନୁରୋଧ କରୁଛି ପୁଣି ଏଇ ଅନୁରୋଧ ଆମର ବ୍ଲକ ବିଡ଼ିଓ ତହସିଲଦାର ସରପଞ୍ଚ କଲେକ୍ଟର ମଧ୍ୟ ଆମେ ଅନୁରୋଧ କରୁଛୁ ଗ୍ରାମବାସୀ ସେମାନେ ଯେମିତି ହେଲେ ଏ ସହାୟତା କରିବେ ଏବଂ ସବୁକୁ ଆଣି ପହଞ୍ଚାଇବେ ବୋଲି ମୋର ଅନୁରୋଧ ଆଜ୍ଞା ତାପରେ ତାଙ୍କ ଯିଏକି ମିଶିକି ଯାଇଥିଲେ ତାଙ୍କୁ କହିଲି ଯେ ତମେ ଖୋଜଉନ କି ଏମିତି ବୋଲି କହିବାରୁ ନାଇଁ ମୋ ପଇସା ସରିଲା କେତେ ଖୋଜେଇବୁ ଖୋଜେଇଲେ ଆଉ ମିଳୁନା ଏମିତି ବୋଲି କହିଲେ ତାପରେ ପରେ ଫୋନ୍ କରିଲେ ଯେ ନାଇଁ ଏମିତି ଏମିତି ହେଇଛି ଆଉ କେମିତି କରିବୁ ବୋଲି ଫୋନ୍ କରେ ଆଣିବାକୁ ଚାହୁଁଛି କାହାକୁ ଠିକ ସରକାରକୁ କହୁଛି ଆଉ ଯେମିତି ବି ସାହାଯ୍ୟ କରନ୍ତୁ ଆଉ ମୋର ପିଲା ଚାରିଟା ଆଉ ତ ମୁଁ କିଛି କରିପାରିବିନି ଆଉ ଏଠି ଆଣିଦିଅନ୍ତୁ ଟିକେ ଦୟାକରି।